ନାଇଁ, ଭାରତୀୟ ଜନତା ପାର୍ଟିର ସରକାରର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମାସେରୁ ଅଧିକା ସମୟ ଜନସମ୍ପର୍କ ମହାଜନସମ୍ପର୍କ ଅଭିଯାନ କରିବା ପାଇଁ କହିଛନ୍ତି। ଆଉ ସେଥିରେ ବିଭିନ୍ନ ପ୍ରକାର ବର୍ଗର ଲୋକଙ୍କୁ ନେଇକରି ବୈଠକ କରିବା ବି ସେମାନେ କହିଛନ୍ତି। ସେଇ ଭିତରେ ଆପଣଙ୍କର ଏଇ ଯେଉଁ ପ୍ରବୃଦ୍ଧ ବର୍ଗ ବା ଇଣ୍ଟେଲେକ୍ଚୁଆଲ୍ ଏବଂ ସିନିୟର ସିଟିଜନ୍ ଏ ତାଙ୍କର ଗୋଟେ ବୈଠକ କ୍ରମରେ ଆଜି ଆମେ ତଲସରା ନିର୍ବାଚନ ମଣ୍ଡଳୀ ଏବଂ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ବୈଠକ କଲୁ। ବହୁତ ସିନିୟର ସିଟିଜନ୍ ରିଟାୟାର୍ଡ଼ ଟିଚର୍ସ ଏବଂ ଅନ୍ୟ ବିଭିନ୍ନ ବର୍ଗର ଲୋକମାନେ ସେମାନେ ଆସିଥିଲେ, ତାଙ୍କର ମତାମତ ଦେଲେ।